ବନ୍ଦରୁ ଯଦି ଯେଉଁ ଧର୍ଷଣ କରିଛନ୍ତି ଦେବେନ୍ଦ୍ର କହଁର ତାଙ୍କୁ ଭାରତୀୟ ଜନତା ପାର୍ଟି ତୁରନ୍ତ ଗିରଫ କରାଯାଉ ବୋଲିକି ମହିଳା ମୋର୍ଚ୍ଚାର ପ୍ରଥମ ଦାବି। ତା ସହିତ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ସହଯୋଗ କରି କନ୍ଧମାଳ ଜିଲ୍ଲାର ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏ ବନ୍ଦ ଆଜି ହେଇଛି। ଆଚ୍ଛା, ଆଜି ଯେଉଁ ବନ୍ଦ ପାଳନଟା ଆପଣ କରିଛନ୍ତି ଏହାର ଜନସାଧାରଣ ଉପରେ କେତେ ଦୂର ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି? ଆମେ ତ ଭାବୁଛୁ ନିଶ୍ଚିନ୍ତ ପ୍ରଭାବ ପଡ଼ିବ, କାହିଁକି ଯେହେତୁ ନାରୀ ଏଠେ ନାରୀ ଏଠେ ବହୁତ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ନାରୀ ପ୍ରତି ସମ୍ମାନ ନାହିଁ କନ୍ଧମାଳ ଜିଲ୍ଲାରେ ବା ସାରା ଓଡ଼ିଶା। ଯେଉଁ ଅପାରଗ ବିଜେଡ଼ି ସରକାର ଚାଲିଛି ନାରୀଙ୍କୁ ଶୋଷଣ କରି, ଏଇଟା ହେଉଛି ଅତି ଦୁର୍ଭାଗ୍ୟଜନକ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଆପଣଙ୍କର ନାଁଟା ଆଜ୍ଞା? ଜଗଦାନନ୍ଦ କମ୍ପ, ହଁ, ନୂଆପଦର ମଣ୍ଡଳ ସଭାପତି। ଆଜି ବର୍ତ୍ତମାନ ଆମର ଅମିତ ଶାହାଙ୍କର ନିର୍ଦ୍ଦେଶ କ୍ରମେ ଆମର କନ୍ଧମାଳ ଜିଲ୍ଲା ଯେଉଁ ନାରୀ ନିର୍ଯାତନା ବର୍ତ୍ତମାନ ଆମର ତୁମୁଡ଼ି ବନ୍ଧ କୁଟୁଗଡ଼ ଦୁଇଟା 6 ବର୍ଷର ଝିଅକୁ ଯେଉଁ ରେପ୍ କରି 21 ବର୍ଷର ପୁଅ ବିଲ ଭିତରେ ପକାଇ ଦେଇଥିଲା, ତାର ପ୍ରତିବାଦରେ ତଥାପି ପୁଲିସ ନୀରବ ରହିଲେ। ଦ୍ୱିତୀୟ କଥା ହେଲା, ଆମ କନ୍ଧମାଳ ଜିଲ୍ଲାର ପୂର୍ବତନ ସଭାପତି ବିଜେଡ଼ି ବିଧାୟକ ଦେବେନ୍ଦ୍ର କହଁର ବର୍ତ୍ତମାନ ଯେଉଁ ପ୍ରକାର ଅନ୍ୟାୟ କରି ଜଣେ ଝିଅକୁ ରେପ୍ ତ ନାହିଁ, ବିଭିନ୍ନ ପ୍ରକାର ତାର ଅତ୍ୟାଚାର କରିଛନ୍ତି, ତାର ପ୍ରତିବାଦରେ ଆଜି ପର୍ଯ୍ୟନ୍ତ ପୁଲିସ ନୀରବ ରହିଲେ। ତେଣୁ ଆମର ମହିଳା ମୋର୍ଚ୍ଚା ବର୍ତ୍ତମାନ ନାରୀ ସମାଜ ତାର ସହି ନ ପାରି ବର୍ତ୍ତମାନ ଆମ କନ୍ଧମାଳ ଜିଲ୍ଲାକୁ ଡାକରା ଦେଇଛନ୍ତି। ତେଣୁ ଆମେ ସମସ୍ତେ ବନ୍ଦ ପାଳନ ଆଜି ଇଏ କରୁଛୁ। ସେଥିପାଇଁ ସାରା କନ୍ଧମାଳ ଜିଲ୍ଲା ଆଜି ସମ୍ପୂର୍ଣ୍ଣ ଷ୍ଟପ୍ ପଡ଼ିଛି।